ସେ ଯେଉଁ ଆନ୍ଦପୁର କାଶୀବାବୁ ବୋହୂକୁ ଓମ୍ ପିଆଇବିରେ ଯାହା ଘଟଣା ଘଟିଥିଲା ଏଇଟା ସାଧାରଣ ଲୋକ ଜାଣିଛନ୍ତି, ଆପଣ ପଚାରିଲେ କହିବେ। ତେଣୁ ଏଠି ସିଏ ପୁରା ନୈତିକତା ହରାଇଛନ୍ତି, ତାଙ୍କର ଚରିତ୍ର ଉପରେ ଆକ୍ଷେପ କରାହେଇଛି ଏବଂ ଚରିତ୍ର ଆକ୍ଷେପ କରାହେଇଛି ପ୍ରମାଣ ନେଇକିରି, ଏମିତି ନୁହଁ। ସିଏ ଯିଏ ବି ହଉ, ଆମେ ଯାହା ଚରିତ୍ର ଉପରେ ଆକ୍ଷେପ କରିବୁ ତାର ପ୍ରମାଣ ରଖିଛୁ ଆମେ। ପୁଣି ବିବାଦରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପ୍ରତାପଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପ୍ରତାପ କେବଳ ଦୁର୍ନୀତିଗ୍ରସ୍ତ ନେତା ନୁହନ୍ତି, ବରଂ ଚରିତ୍ରହୀନ ନେତା। ସେ ଆଇନ ମନ୍ତ୍ରୀ ଥିବା ହେତୁ ଡବଲ ମର୍ଡର ଘଟଣାରେ ପୁଲିସ ତାଙ୍କୁ ସୁରକ୍ଷା ଦେଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାହାଙ୍ଗା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରୁତକୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ରମାକାନ୍ତ କହିଛନ୍ତି ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିବା ହେତୁ ପୁଲିସ ତାଙ୍କୁ ସୁରକ୍ଷା ଦେଉଛି, ଆଉ ପୁଲିସର ହାତ ବାନ୍ଧି ବସିଛନ୍ତି ପ୍ରତାପ ଜେନା, ସବୁ ଜାଣିଛନ୍ତି ମହଙ୍ଗାବାସୀ। ପୁଲିସ ନ୍ୟାୟ ଏଇଥିପାଇଁ ଦେଇପାରୁନି ଯେ ପର୍ଯ୍ୟନ୍ତ ଆଇନ ମନ୍ତ୍ରୀ ତାଙ୍କ ନିଜ ପଦବୀରେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ IAC କ'ଣ ଇନକ୍ୱାରି କରିବେ? ତେଣୁ ସିଏ ଯେହେତୁ ଆଇନ ମନ୍ତ୍ରୀ ଅଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଆସିକି ମାହାଙ୍ଗା ବୁଲୁଛନ୍ତି। କଥା ହେଉଛି ହତ୍ୟା ଆମର ଜମିବାଡ଼ି କଜିଆ ନୁହଁ, କେବଳ ତାଙ୍କ ଦୁର୍ନୀତିକି ପର୍ଦ୍ଦାଫାସ କଲେ ବାପା, ଏବଂ ଆମେ ବିଭିନ୍ନ RTI ମାଧ୍ୟମରେ ତାଙ୍କର ଦୁର୍ନୀତିର ପର୍ଦ୍ଦାଫାସ କଲୁ। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ପୁରିଛି ବର୍ଷେ, ହେଲେ ଏପର୍ଯ୍ୟନ୍ତ ତଦନ୍ତର ସମ୍ମୁଖୀନ ହେଲେ ନାହିଁ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ଥିଲେ ଏତଲାରେ 13 ନମ୍ବର ଅଭିଯୁକ୍ତ, ଆଉ ତାଙ୍କ ନାଁରେ ଲାଗିଥିଲା ଦଫା 302। ସେପଟେ ଏବେ ବି 3 ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛନ୍ତି, ଆଉ ପ୍ରତାପଙ୍କୁ ସୁରକ୍ଷା ଦେଇଛନ୍ତି ରାଜ୍ୟ ସରକାର। ପ୍ରଫୁଲ୍ଲ ବିଶ୍ୱାଳ ସବୁ ସତ ମାନିଥିଲା, ଆଉ ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ରମାକାନ୍ତଙ୍କ ସମେତ ମହଙ୍ଗା ଅଞ୍ଚଳବାସୀ। ପ୍ରଫୁଲ୍ଲ ବିଶ୍ୱାଳ ତ ନିଜେ ମାନି ଯାଇଥିଲା, ସେ ମୋତେ ଫୋନ୍ ବି କରିଥିଲା, ତେଣୁ ସିଏ ଯଦି ଆଜି ଜୀବିତ ଥାଆନ୍ତା ହୁଏତ ଘଟଣା ସତ୍ୟାସତ ସେ ଉନ୍ମୋଚନ କରିଦେଇଥାନ୍ତା। ତେଣୁ ଆପଣ କହୁଛନ୍ତି ଗାଡ଼ି ଆକ୍ସିଡେଣ୍ଟ, ଆମେ କହୁନୁ ଗାଡ଼ି ଆକ୍ସିଡେଣ୍ଟ ବୋଲି। ଆପଣ ମିଡ଼ିଆ ବା ବିଭିନ୍ନ ସାମ୍ବାଦିକମାନେ ଯେଉଁ ମିଡ଼ିଆରେ ବାହାରିଲା ଯେ ସେ ଆକ୍ସିଡେଣ୍ଟ ଯୋଗୁଁ ମୃତ୍ୟୁ, କିନ୍ତୁ ଆମେ ଜାଣିଛୁ ତାକୁ ହତ୍ୟା କରାଗଲା ଏବଂ ପ୍ରତାପ ଜେନା ହିଁ ତାକୁ ହତ୍ୟା କରିଛନ୍ତି। ତାଙ୍କର ସୁରକ୍ଷା ପାଇଁ ଯେହେତୁ ସେ ତାଙ୍କ ପର୍ଦ୍ଦାଫାସ କରିବ, ବିକାଶ ଜେନା ହତ୍ୟା ହେଲା 2018 ମସିହାରେ, 18ରୁ ପ୍ରଫୁଲ୍ଲ ବିଶ୍ୱାଳ ହେଲା ମୁଖ୍ୟ ଆସାମୀ ବିକାଶ ଜେନା ହତ୍ୟାର, ତାକୁ ବାନ୍ଧିଲେନି। ଜଷ୍ଟିସ୍ ଡିଲେଡ୍ ମିନ୍ସ ଜଷ୍ଟିସ୍ ଡିନାଏଡ୍, ତେଣୁ ଆମେ ନ୍ୟାୟ ପାଇବୁ। ପୁଣି ଆଇନ ମନ୍ତ୍ରୀ ଯିଏ ଖୋଦ 13 ନମ୍ବର ମୁଦାଲା ଏ କେସ୍ରେ ତାଙ୍କର ଇନଭଲ୍ଭମେଣ୍ଟ ରହିଛି, ସିଏ ଯଦି ଆଇନ ବିଭାଗରେ ରହିବେ ଇସ୍ତଫା ନ ଦେବେ, ତେଣୁ ଆଠୁ ଆମେ ନ୍ୟାୟ ପାଇବୁ କେମିତି? ପୋଲିସ ବିଭାଗ ଆଇନ ବିଭାଗ ତଳେ, ତେଣୁ ପୋଲିସ ଏଠି କିଛି କରିପାରୁନାହାନ୍ତି, କାହିଁକି ତାଙ୍କ ହାତ ବନ୍ଧା ହେଇଛି ଏବଂ ସିଏ ଇସ୍ତଫା ଦେଉନାହାନ୍ତି ଏଇଥିପାଇଁ ଯେ ମୁଁ ଇସ୍ତଫା ଦେଲେ କାଳେ ମୋତେ ଆରେଷ୍ଟ କରିଦେବେ କି? ଭଳି ଅଶାନ୍ତି କେବେ ହେଇନଥିଲା, ଏବଂ ଇଏ ରାଜନୀତିର ଗାଦି ପାଇବା ପାଇଁ ମାହାଙ୍ଗାରେ ଅରାଜକ ସୃଷ୍ଟି କରି ଏବଂ ମାହାଙ୍ଗାରେ ମର୍ଡ଼ର କରାଗଲା। କୌଣସି ପରିବାର ଆପଣ ଯେଉଁ କଥାଟା କହିଲେ, ଯେତେ ପରିବାର ମାନେ ମର୍ଡ଼ର ହେଇଛନ୍ତି ସେ କୌଣସି ନ୍ୟାୟ ପାଇନାହାନ୍ତି, ନ୍ୟାୟ ଦିଆଯାଇନି। ଯେହେତୁ ଆଇନ ମନ୍ତ୍ରୀ ଅଛି ତ ଇସ୍ତଫା, ସେ ଇସ୍ତଫା ଦେଉନାହିଁ, ତେଣୁ ତଦନ୍ତ ପରିସର ଭୁକ୍ତ ହେଉନି, ପୋଲିସ ବି କିଛି କରିପାରୁନାହିଁ। ସେପଟେ ସତ୍ୟର ବିଜୟ ହେବ, ଆଉ ଅପରାଧୀ ନିଶ୍ଚୟ ଜେଲ୍ ଯିବେ ବୋଲି କହିଛନ୍ତି ବିରୋଧୀ। ସେ ରମାକାନ୍ତ ବରାଳ ନ୍ୟାୟ ପାଇବ, କିନ୍ତୁ ଯେଉଁମାନେ ଏଇ କାମ କରିଥିଲେ ସେମାନେ ତ ନିଶ୍ଚୟ ଧରା ପଡ଼ିବେ। ସେ ତ ଭଗବାନ ଜାଣିଛନ୍ତି ସେମାନେ କିଏ କିଏ ଏ କାମ କରିଥିବେ। ମୋର ବିଶ୍ୱାସ ଏଇ ଯଦି ଯେତେବେଳେ ଇଏ ଜେଲ୍ରେ ପଶିବେ ସେତେବେଳେ ଲୋକ ବାହାରକୁ ଆସିବେ ଏବଂ ଖୁସିରେ କହିବେ ଯେ ଧର୍ମ ଅଛି, ଧର୍ମର ଜୟ ହେଲା, ଏବଂ ଏ ବିଶ୍ୱାସ ମୁଁ ଧର୍ମ ଉପରେ ରଖିଛୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେବେ, ଯାହାଫଳରେ ସେ ନିଶ୍ଚିତ ଭାବରେ ଜେଲ୍କୁ ଯିବେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ସେଥିରେ ଅଛି ଏବଂ 302 ଦଫା ଯେଉଁ ଲାଗିଛି, ନିଶ୍ଚିନ୍ତ ଭାବରେ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କ ସିଡିଆର୍କୁ ଡିପୋଜିଟ୍ କରିବା କଥା କୋର୍ଟରେ, ଏବଂ ଆମର ନିଶ୍ଚିନ୍ତ ଭାବରେ କୋର୍ଟରେ ଅଦାଲତର ମାନବର ଅଦାଲତ ଭରସା ଅଛି, ନିଶ୍ଚିନ୍ତ ଭାବରେ ଦିନା ଦିନେ ଏ ଦୋଷୀ ଧରା ହେବେ, ଦଣ୍ଡ ନିଶ୍ଚିନ୍ତ ପାଇବେ। 2021 ମସିହା January 2 ତାରିଖରେ ମହାଙ୍ଗାରେ ପଡ଼ିଥିଲା ରକ୍ତର ଛିଟା, ଗୋଟିଏ ବର୍ଷରେ ଗଡ଼ିଗଲା 3 ମୁଣ୍ଡ। 2014 ମସିହାରୁ ଏବେ ଯାଏଁ ମହାଙ୍ଗାରେ ଗଡ଼ିଲାଣି 5 ମୁଣ୍ଡ, ଆଉ ଏସବୁ ଘଟଣାରେ ବିବାଦରେ ଖୋଦ ମହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ। କେବେ ହେବ ଆକ୍ସନ, ଆଉ କେବେ ଲୋକଙ୍କୁ ମିଳିବ ନ୍ୟାୟ, ଏହା ଉପରେ ଏବେ ସମସ୍ତଙ୍କ ନଜର। ମହାଙ୍ଗାରୁ ଅଶିଷ ସାମଲଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।